ପାହିଲେ ଶ୍ରାବଣର ପ୍ରଥମ ସୋମବାର। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେବ ଗଗନ ପବନ। ଏଥିପାଇଁ ଏକାମ୍ର କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି ବାବା ଲିଙ୍ଗରାଜଙ୍କ ନିକଟରେ ଜଳ ଲାଗି କରିବେ କାଉଡ଼ିଆ। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ହୋଇଥିବାରୁ ପୂର୍ବରୁ ନୀତି ନିର୍ଘଣ୍ଟ କରାଯାଇଛି। ଭୋର 3ଟାରୁ ମନ୍ଦିର ଦ୍ୱାର ଖୋଲାଯିବା ସହ 3:30ରେ ଆଳତୀ, ଅବକାଶ ନୀତି ପରେ 4ଟା ସୁଦ୍ଧା ସାହାଣ ମେଳା ଦର୍ଶନ କରାଯିବ। କାଉଡ଼ିଆଙ୍କ ପାଣି ଢାଳିବା ପର୍ଯ୍ୟନ୍ତ ଭକ୍ତମାନେ ସାହାଣ ମେଳା ଦର୍ଶନ କରିପାରିବେ। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 4ଟି ଅସ୍ଥାୟୀ ଶୌଚାଳୟ ସହ ୱାଟ୍ଙ୍କ ପକ୍ଷରୁ 3ଟି ପାଣି ଟ୍ୟାଙ୍କର ବ୍ୟବସ୍ଥା ହୋଇଛି। ବିଏମ୍ସି ପକ୍ଷରୁ ଆଶୁ ଚିକିତ୍ସା କେନ୍ଦ୍ର ସହ ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇଛି। ଭକ୍ତମାନଙ୍କର କେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି। ଯେଉଁଟାକି ଆମର ସକାଳୁ ସୋମବାର ଦିନ ମଙ୍ଗଳ ଆଳତୀ 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ 4ଟାରେ ସାହା ମେଳା ଖୋଲିବ। ପାଣି ଉଠେଇଲା ପରେ ଯାହା ଆଗକୁ ଅନେଇକି ଚାଲିଛୁ, ତଳେ କ'ଣ ଅଛି, ମାଟି ଗୋଡ଼ି ବାଲି କ'ଣ ଅଛି ଆମେ ବି ଦେଖିନୁ। ବାବା କେମିତି ଆଣିକି ଏଇ ଜାଗାରେ ପହଞ୍ଚିଲେ ସେ କଥା ବି ଆମେ ନିଜେ ବି ଅବଜ୍ଞ କହିପାରିବୁନି। ଭକ୍ତମାନେ ହାସଲ ଫ୍ରି ଭାବରେ ପ୍ରଭୁଙ୍କର ଦର୍ଶନ କରିବେ ଆଉ ତାଙ୍କର ପୂଜା ଅର୍ଚ୍ଚନା କରିପାରିବେ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ ହୋଇଛି। ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ତାଙ୍କୁ କିଭଳି ସେମାନେ ଯାଇକି ପ୍ରପର୍ଲି ଦେଇପାରିବେ ସେଇଟା ଲାଇନ୍ କରିବା ପାଇଁ ମଧ୍ୟ କର୍ଡନ୍ କରାଯାଇଛି। ସେପଟେ ବିଭିନ୍ନ ଶୈବପୀଠରେ ଜଳ ଲାଗି କରିବାକୁ କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରେ ଲାଗିଛି ଭିଡ଼। ଘାଟରୁ ପାଣି ଉଠାଇ ରାଜ୍ୟର ବିଭିନ୍ନ ଶୈବପୀଠକୁ ଯାଉଛନ୍ତି କାଉଡ଼ିଆମାନେ। ବୋଲ୍ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଘାଟ। ବିଶେଷକରି ଶୁକ୍ରବାରଠାରୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ଗଡ଼ଗଡ଼ିଆ ଘାଟରେ ବୋଲ୍ବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କୁହାଯାଏ ଶ୍ରୀ ଚୈତନ୍ୟ ଏହି ଗଡ଼ଗଡ଼ିଆ ଘାଟରେ ଗଡ଼ିଗଡ଼ି ଆସି ଘାଟରୁ ପାଣି ଉଠାଇଥିଲେ, ସେଥିପାଇଁ ଭକ୍ତମାନେ ଏଠାରୁ ପାଣି ଉଠାଇଥାନ୍ତି। ଏଇଟା ପ୍ରଥମ ପାଳି ରହିଛି, ଯାଇକିଟା ଶୁଭ ମନାସିକି ଆସିଛୁ, ବାବାଙ୍କ ଦୟାରୁ ତାହା ପୂର୍ଣ୍ଣ ହେଉ ସେଇଟା ଆମର ମନସ୍କାମନା ରହିଛି। ଜୟ ଭୋଲେ ବାବା। ବିଶ୍ୱାସ ଅଛି, ଆମେ ଯାହା ମାନସିକ କରୁଛୁ ତାକୁ ପୁରା ପୁରା ହେଇଛି, ଆଉ ଠାକୁରଙ୍କ ଡୋଳ ଲାଗିଛି, ଆମେ ଯାଉଛୁ ଆଉ। ଲୋକମାନଙ୍କ ପୂର୍ଣ୍ଣ ବିଶ୍ୱାସ ଅଛି, ଯେଠୁ ଜଳ ନେଇ ଯେକୌଣସି ମହାଦେବ ଢାଳିଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ପ୍ରଗାଢ଼ ବିଶ୍ୱାସ ଲୋକମାନେ ଯାଉଛନ୍ତି। ଆଉ ଏଇ ଜାଗାରେ ମହାପ୍ରଭୁ ଚୈତନ୍ୟ ଦେବ ଗଡ଼ି ଯାଇଥିଲେ, ଗଡ଼ି ଗଡ଼ି ତାଙ୍କ ଦେହ ଧୂଳି ହୋଇଯାଇଥିଲା, ସେଥିପାଇଁ ଏ ଘାଟର ନାଁ ଗଡ଼ଗଡ଼ିଆ ଘାଟ। ସୁରକ୍ଷାକୁ ଦୃଷ୍ଟିରେ ରଖି ଗଡ଼ଗଡ଼ିଆ ଘାଟରେ ମୁତୟନ ହୋଇଛନ୍ତି ଲାଇଫ୍ ଗାର୍ଡ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁମନ୍ତ ସାହୁଙ୍କ ସହ ଚିନ୍ମୟୀ ସାହୁ ଓ କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।